ଦେଖ, ମୋ ଗିଫ୍ଟ ମାନେ କଣ କହିଲ, ଖ୍ରୀଷ୍ଟମାସ ଯୋଉ ଆସୁନି, ସେଟା ମତେ ଆଗୁଆ ଗିଫ୍ଟ। ବାବା। ଇଏ ଗୋଟେ ଛୁଆ, ସକାଳଟାରୁ ତା ଗିଫ୍ଟ କୁ ଧରିକି ବଇଛି। ଖୋଲ ଖୋଲ, ଦେଖିବା ତା ଭିତରେ କଣ ଅଛି। ଦେଖ, ଏଇଠି ଦେଖ, ଏଇଠି ଦେଖ। ବାପରେ ଜୟା! ସ୍ପେଶାଲ ଗିଫ୍ଟ ମୋ ପାଇଁ। ଖୋଲ ଖୋଲ। କଣ ଅଛି? ଏମିତି ଖୋଲିଲେ। ଏକ୍ସାଇଟମେଣ୍ଟ, କଣ ଅଛି? ସବୁ ଗିଫ୍ଟ ଆସିନି, ମତେ ଫାଷ୍ଟ ଗିଫ୍ଟ ଦେଲାଣି, ବୁଝୁଛ? କଣ ଥିବ, ଡ୍ରେସ୍ ନା କଣ? ମତେ ଲାଗୁଛି ଡ୍ରେସ୍ ବୋଧେ। ମତେ ଯଦି ଚକୋଲେଟ ଥିବ ଆମର, ଡ୍ରେସ୍ ଥିଲେ ତମର। ଏଟା ବଡ ବଡ ବକ୍ସ ଟା ହେଇଛି ନା, ସୁଜ୍ ଲାଗୁଛି ମତେ। ଆଚ୍ଛା। ସୁଜ୍ କଣ ଖ୍ରୀଷ୍ଟମାସରେ ସବୁ ସୁଜ୍ ଦିଆ ହୁଏ? ନହେଲେ ଗୋଟେ କ୍ୟାପ୍, ନହେଲେ ହୁଡି ଥିବ, ହୁଡି। ହଁ, ଥଣ୍ଡା ବି ଚାଲିଛି। ହୁଡି ଥିବ। ହଁ, ବହୁତ କେୟାରିଂ ନା ଭାଇ, ତାହେଲେ ହୁଡି ଥିବ। କଣ କିରେ? ଏଇଠି ତ ଦେଖ, ଏଇଠି ଦେଖ, ଦେଖ। ମୋଏ ମୋଏ। ମୋଏ ମୋଏ ଜୟା। ଏଇଟା କଣ ଆକ୍ଚୁଆଲି କଣ? ଆରେ ବାପରେ, ଫୁଲକୋବି! ଏଟା ଆକ୍ଚୁଆଲି କଣ ପାଇଁ, ମାନେ ଶୀତ ଦିନ ବୋଲିକିରି, ମାନେ କଣ, ମାନେ ତମେ ଆମମାନଙ୍କୁ ଚିଲି କୋବି ବନେଇ ଖୁଆଇବ ବୋଲି। ମୋଏ ମୋଏ। ଆଚ୍ଛା। ମୋଏ ମୋଏ। ତାହେଲେ ମାନେ ସଣ୍ଡେ ଅଛି, ସଣ୍ଡେ ପାଇଁ ଏଇଟା ନା କଣ? ତମ ଏକ୍ସାଇଟ ନା ତମ ଗିଫ୍ଟ ପାଇଁ ଏକ୍ସାଇଟମେଣ୍ଟ ନା? କେତେ ଏକ୍ସାଇଟେଡ, ଟିକେ ଇଏ କରିକି ଦେଖେଇଲ ଏତିକି। ବର୍ଥଡେ ନାହିଁ, ବର୍ଥଡେ ନାହିଁ, କୋବିଟା ଗିଫ୍ଟ କଣ ପାଇଁ, ମୁଁ ସେଇଟା ବି ଭାବିପାରୁନି। କାଲି ସଣ୍ଡେ ଅଛି, ଚିକେନ ଫିକେନ ଖାଇବାନି ବୋଧେ। ଓକେ, ଆମର ତ ମୋଏ ମୋଏ ହେଇଗଲା।